ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଦେଖିବା ଧାତୁ ଅଧାତୁ ପାଠର କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ଏଫ୍ ଏକ୍ଜାମ ଗୁଡ଼ିକରେ, ବୋର୍ଡ ଏକ୍ଜାମରେ ଓ ଏନ୍ଟିଏସ୍ ଏକ୍ଜାମରେ ଆସିଥାଏ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ରୂପା, କପର, ଦସ୍ତା, ଆଲୁମିନିୟମ। କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ରୂପା। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିଲଭର, ତମ୍ବା, ପାରଦ, ସୀସା। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାର ଆମେ ଜାଣିଛୁ, ଏହା ହେଉଛି ଅପସନ୍ ସି, ପାରଦର ଧାତୁପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କୁ ଯିବା। କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍? FeO, Cu2O, Al2O3, Na2O। କେଉଁଟି amphoteric oxide? Ferric oxide, copper oxide, aluminium oxide, sodium oxide. Amphoteric oxide ହେଉଛି ଆଲୁମିନିୟମ ଅକ୍ସାଇଡ୍, Al2O3। ପ୍ରଶ୍ନ ନମ୍ବର 4, ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକ ଉତ୍ପନ୍ନ କରେ, ତାର ସଂକେତଟି କ'ଣ? AlCl3, NH4+, Na2O, Na2ZnO2। Aluminium oxide ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକଟି ଉତ୍ପନ୍ନ କରେ, ତାର ସଂକେତଟି ହେଲା AlCl3। ପ୍ରଶ୍ନ ନମ୍ବର 5 କୁ ଯିବା। କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତମ୍ବା। କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ସଠିକ ଉତ୍ତରଟି ହେଲା ଅପସନ ଏ, ପୋଟାସିୟମ। ପୋଟାସିୟମ ଧାତୁକୁ ଆମେ ଯଦି ବାହାରେ ରଖିଦେବା, ତାହେଲେ ସେଥିରେ ନିଆଁ ଲାଗିଯିବ। ପ୍ରଶ୍ନ ନମ୍ବର 6, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଇଥାଏ ବା ଦିଆଯାଏ? ରୂପା, ନିକେଲ, କପର, ଆଲୁମିନିୟମ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ସଠିକ ଉତ୍ତରଟି ହେଲା ଡି, ଆଲୁମିନିୟମର ପ୍ରଲେପ ଦିଆଯାଇଥାଏ। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ନିର୍ଗତ କରେ? ମ୍ୟାଗ୍ନେସିୟମ, ଆଲୁମିନିୟମ, ସୋଡିୟମ, କପର। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ନିର୍ଗତ କରେ? Option A, magnesium. ପ୍ରଶ୍ନ ନମ୍ବର 8, 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ଅପସନ୍ ଏ, 750, 1000, 1500, 2250। 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? 2250 ସଠିକ ଉତ୍ତରଟି ହେଲା। ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ଗ୍ଲୁକୋଜ, ଚିନି, ଖାଇବା ଲୁଣ, ଇଥାଇଲ ଆଲକୋହଲ। ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ସଠିକ ଉତ୍ତରଟି ହେଲା ଆମ ଖାଇବା ଲୁଣ, ଯାହାକି ବିଦ୍ୟୁତ ପରିବହନ କରିଥାଏ। ଏହିପରି ପ୍ରଶ୍ନ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଶେଷ ପ୍ରଶ୍ନଟି ହେଲା, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁପିଣ୍ଡରୁ ନିଷ୍କାସନ କରାଯାଇଥାଏ? ସୋଡିୟମ, ସୁନା, ଲୁହା, ସିଲଭର। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁପିଣ୍ଡରୁ ନିଷ୍କାସନ କରାଯାଇଥାଏ? ସଠିକ ଉତ୍ତର option A, sodium. Please like, share and subscribe our YouTube channel Odia School. Thank Thank you, thanks for watching.